ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ବହୁ ପୁରାତନ ଆଉ ଏକ ଶିକ୍ଷଣୀୟ ଗଳ୍ପ ପଣ୍ଡିତଙ୍କ ଗାଁ। ଗାଁଟିଏ ଥିଲା। ସେ ଗାଁରେ ରହୁଥିଲେ କେବଳ ପଣ୍ଡିତମାନେ। ସେଥିପାଇଁ ସେ ଗାଁକୁ କୁହାଯାଉଥିଲା ପଣ୍ଡିତମାନଙ୍କର ଗାଁ। କିନ୍ତୁ ସେହି ପଣ୍ଡିତମାନଙ୍କ ଗାଁରେ ରହୁଥିଲେ ଜଣେ ଅପାଠୁଆ ବ୍ୟକ୍ତି। ଗାଁର ପଣ୍ଡିତମାନେ ଖୁବ୍ ଟାହିଟାପରା କରୁଥିଲେ ସେହି ଅପାଠୁଆ ବ୍ୟକ୍ତିଟିକୁ। କିନ୍ତୁ ସେହି ଅପାଠୁଆ ବ୍ୟକ୍ତିଟି ଯଦିଓ କୌଣସି ପାଠଶାଠ ପଢ଼ିନଥିଲା, ତେବେ ବି ସେ ଥିଲା ଅତ୍ୟନ୍ତ ବୁଦ୍ଧିମାନ। ଥରେ ସେ ଗାଁର ପଣ୍ଡିତମାନେ ଗୋଟିଏ ସଭାର ଆୟୋଜନ କଲେ ଏବଂ ସେହି ସଭାକୁ ଅପାଠୁଆ ବ୍ୟକ୍ତି ଜଣଙ୍କୁ ବକ୍ତା ଭାବେ ଆମନ୍ତ୍ରଣ କଲେ। ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ଥିଲା ସଭାରେ ଅପାଠୁଆ ବ୍ୟକ୍ତି ଜଣଙ୍କୁ ଅପମାନିତ କରିବା। ପଣ୍ଡିତମାନଙ୍କର ଚାଲ୍ ସମ୍ପର୍କରେ ଅପାଠୁଆ ବ୍ୟକ୍ତିଟି ଜାଣିପାରିଲା, କିନ୍ତୁ ସେ ଡରିଲା ନାହିଁ। ବରଂ ନିଜର ବୁଦ୍ଧି ବଳରେ ଗାଁର ପଣ୍ଡିତମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କରିନେଲା। ନିର୍ଦ୍ଧାରିତ ଦିନ ଓ ସମୟରେ ଯାଇ ସେ ପହଞ୍ଚିଲା ପଣ୍ଡିତମାନଙ୍କର ସଭାରେ। ତେବେ ସଭାରେ କିଛି କହିବା ପୂର୍ବରୁ ସେ ସେଠାରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ପ୍ରଶ୍ନ କଲା, ଆଚ୍ଛା, ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ମୋର ବକ୍ତବ୍ୟ ପ୍ରଦାନ କରିବି, ସେ ବିଷୟ ସମ୍ପର୍କରେ ଆପଣ ଜାଣିଛନ୍ତି ତ? ଉପସ୍ଥିତ ପଣ୍ଡିତ ମଣ୍ଡଳୀ ସମସ୍ୱରରେ କହିଲେ, ନା ନା, ଆମେ ସେ ବିଷୟରେ ଜାଣିନାହୁଁ। ତହୁଁ ଅପାଠୁଆ ଜଣକ କହିଲେ, ମୁଁ ଯେଉଁ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ସେ ସମ୍ପର୍କରେ ଆପଣମାନେ କିଛି ଜାଣନ୍ତି ନାହିଁ, ତେବେ ଆପଣମାନଙ୍କୁ ସମୟ ନଷ୍ଟ କରି କହିବା ହେଉଛି ବୃଥା। ଆଉ ମୁଁ ବୃଥାରେ ସମୟ ଅପଚୟ କରିବାକୁ ପସନ୍ଦ କରେ ନାହିଁ। ତେଣୁ ମୋତେ ବିଦାୟ ଦିଅନ୍ତୁ। ଏହା ଶୁଣି ସେଠାରେ ଉପସ୍ଥିତ ପଣ୍ଡିତମାନଙ୍କର ପାଟିରୁ କଥା ବାହାରିଲା ନାହିଁ। ସେମାନେ ସମସ୍ତେ ଲଜ୍ଜିତ ହେଲେ। ତହିଁ ପରଦିନ ପଣ୍ଡିତମାନେ ଆଉ ଥରେ ଚକ୍ରାନ୍ତ କରି ସେହି ଅପାଠୁଆ ବ୍ୟକ୍ତିଙ୍କୁ ଡାକିଲେ ଭାଷଣ ଦେବା ପାଇଁ। ଏଥରକ ଅପାଠୁଆ ବ୍ୟକ୍ତି ଜଣକ ଭାଷଣ ଦେବା ପାଇଁ ଉଠିବା ଆଗରୁ ସେହି ପୁରୁଣା ପ୍ରଶ୍ନର ପୁନରାବୃତ୍ତି କଲା। କିନ୍ତୁ ପୁରୁଣା କଥାକୁ ମନେ ପକାଇ ସେଠାରେ ଉପସ୍ଥିତ ପଣ୍ଡିତମାନେ କହିଲେ, ହଁ ହଁ, ଆପଣ ଯେଉଁ ବିଷୟରେ କହିବେ ସେ ବିଷୟରେ ଜାଣିଛୁ। ଏକଥା ଶୁଣିବା ପରେ ଅପାଠୁଆ ଜଣକ କହିଲେ, ଯଦି ମୁଁ କହିବା କଥା ଆପଣମାନେ ଜାଣିଛନ୍ତି, ତେବେ ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟକୁ କାହିଁକି ନଷ୍ଟ କରିବି? ତେଣୁ ମୁଁ ଆସୁଛି। ଏହା କହି ଆଉ ଥରେ ପଣ୍ଡିତମାନଙ୍କୁ ଲଜ୍ଜିତ କରି ଚାଲିଗଲା। ଏତିକିରେ ପଣ୍ଡିତମାନଙ୍କର ମନ ଶାନ୍ତ ହେଲା ନାହିଁ। ସେମାନେ କିଛି ଦିନ ପରେ ଆଉ ଥରେ ଡାକିଲେ ସେହି ଅପାଠୁଆ ବ୍ୟକ୍ତିଙ୍କୁ। ଏଥରକ ବି ସେହି ଏକା ପ୍ରଶ୍ନର ପୁନରାବୃତ୍ତି କଲା ସେ। କିନ୍ତୁ ସେଠାରେ ଉପସ୍ଥିତ ପଣ୍ଡିତଙ୍କ ମଧ୍ୟରୁ ଅଧେ କହିଲେ ହଁ ଓ ଆଉ ଅଧେ କହିଲେ ନା। ତହୁଁ ଅପାଠୁଆ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ଯେଉଁମାନେ ମୋ କହିବା କଥାକୁ ଜାଣିଛନ୍ତି, ସେମାନେ ନ ଜାଣିଥିବା ପଣ୍ଡିତମାନଙ୍କୁ ଜଣାଇ ଦିଅନ୍ତୁ। ମୁଁ ଅଯଥାରେ କାହିଁକି ସମୟ ନଷ୍ଟ କରିବି? ମୋର ଅନ୍ୟ କାମ ଅଛି, ମୁଁ ଯାଉଛି। ଏହା କହି ସେ ଚାଲିଗଲା। ପଣ୍ଡିତମାନେ ନିଜ ନିଜ କାନମୁଣ୍ଡା ଆଉଁସି ବସି ରହିଲେ।